ଏକ ଛୋଟ କାହାଣୀ ବଡ଼ ଶିକ୍ଷା। ଥରେ ଏକଦା କଙ୍କଡ଼ା ସମୁଦ୍ର କୂଳରେ ନିଜର ମଜାମସ୍ତିରେ ଯାଉଥାଏ ଏବଂ ମଝି ମଝିରେ ଅଟକି ନିଜ ପାଦର ଚିହ୍ନ ଦେଖି ଖୁସି ହେଉଥାଏ। ଆଗକୁ ବଢ଼ୁଥିବା ପାଦର ଚିହ୍ନକୁ ଦେଖୁଥାଏ। ସେ ଏଥିର ଡିଜାଇନ ଦେଖିକରି ଆହୁରି ଖୁସି ହେଉଥାଏ। ହଠାତ୍ ଏକ ତରଙ୍ଗ ଆସିଲା ଏବଂ ତାଙ୍କ ପାଦର ସମସ୍ତ ଚିହ୍ନ ଲିଭିଗଲା। ଏହାପରେ କଙ୍କଡ଼ା ବହୁତ ରାଗିଗଲା ଏବଂ ସେ ତରଙ୍ଗକୁ କହିଲା, ହେ ତରଙ୍ଗ, ମୁଁ ତୁମକୁ ମୋର ବନ୍ଧୁ ବୋଲି ମାନୁଥିଲି, କିନ୍ତୁ ଏହା ତୁମେ କ'ଣ କଲ? ମୋର ତିଆରି ସୁନ୍ଦର ପାଦର ଚିହ୍ନଗୁଡ଼ିକ ଲିଭାଇ ଦେଲ। ତୁମେ କି ପ୍ରକାର ବନ୍ଧୁ? ତାପରେ ତରଙ୍ଗ କହିଲା, ଦେଖ, ପଛରୁ ମତ୍ସ୍ୟଜୀବୀ ଲୋକ ପାଦରେ ଚିହ୍ନ ଦେଖିକରି ତ କଙ୍କଡ଼ାକୁ ଧରୁଛନ୍ତି। ହେ ବନ୍ଧୁ, ସେମାନେ ତୁମକୁ ଧରି ନ ନିଅନ୍ତୁ। ବାସ୍ ଏଥିପାଇଁ ମୁଁ ତୁମର ପାଦର ଚିହ୍ନକୁ ଲିଭାଇ ଦେଲି। ଶିକ୍ଷା। ଏହି କ୍ଷୁଦ୍ର କାହାଣୀରୁ ଆମକୁ ଏହା ଶିକ୍ଷା ଦିଏ ଯେ ଏହା ହେଉଛି ସତ୍ୟ। ଆମେ ଅନ୍ୟ ଜଣଙ୍କ କଥାକୁ ବୁଝିନଥାଉ ଏବଂ ନିଜ ଚିନ୍ତା ଅନୁସାରେ ତାଙ୍କୁ ଭୁଲ ବୁଝିନେଉ। ତେଣୁ ଆମ ମନରେ କ୍ରୋଧ ରଖିବା ପରିବର୍ତ୍ତେ ଭଲ ଭାବରେ ଚିନ୍ତା କରିବା ଏବଂ ସିଦ୍ଧାନ୍ତ ନେବା ଉଚିତ। ଦୟାକରି ଆପଣଙ୍କୁ କାହାଣୀ କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।